ବ୍ରତିପରେ ସ୍ୱାଗତ। ଯେଉଁଭଳି ଭାବରେ ଟିଟ୍ବିଟ୍ ଖବର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ବାତ୍ୟା ଫୋନି ସମ୍ପର୍କରେ ଯାହା ବର୍ତ୍ତମାନର ଅପଡେଟ୍ ଆସି ପହଞ୍ଚିଛି। ଭୁବନେଶ୍ୱରରେ ଅତିକ୍ରମ କରିସାରି ପୁରୀରେ ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ କରିଥିଲା ପ୍ରଥମେ, ଏହାପରେ ବର୍ତ୍ତମାନ କଟକ ଏବଂ ବାଲେଶ୍ୱର ଭଦ୍ରକ ଅଭିମୁଖ ସେଆଡ଼େ ମୁହଁଇଛି ବର୍ତ୍ତମାନ ବାତ୍ୟା ଫୋନି। ଏବଂ ଯେଉଁଭଳି ଭାବରେ ପ୍ରଖର ତା'ର ରହିଥିଲା, ବର୍ତ୍ତମାନ ମଧ୍ୟ ସେହିଭଳି ଭାବରେ ତା'ର ପ୍ରଖରତା ଜାରି ରଖିଛି, କିନ୍ତୁ କିଛି ମାତ୍ରାରେ ଭୁବନେଶ୍ୱରରେ ତା'ର କମ୍ ମାତ୍ରା ରହିଛି, କିନ୍ତୁ ପବନର ବେଗ ବର୍ତ୍ତମାନ ଧୀରେ ଧୀରେ କମୁଛି। ଅନ୍ୟପଟରେ ଯଦି ଦେଖିବା ବାଲେଶ୍ୱର ଭଦ୍ରକ ମୁହାଁ ହୋଇଛି ବର୍ତ୍ତମାନ ବାତ୍ୟା ଫୋନି, ଏବଂ ବାତ୍ୟା ଫୋନିକୁ ନେଇ ସମସ୍ତେ ଭୟଭୀତ ତ ନିଶ୍ଚିତ ଭାବରେ ରହିଛନ୍ତି। ଖାସ କରି ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଯାହା ସୂଚନା ଆମ ପାଖରେ ରହିଛି, ତାଜା ଅପଡେଟ୍ ରହିଛି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଅନୁମାନ କରାଯାଇଥିଲା, ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବରୁ ଅନୁମାନ କରାଯାଇଥିଲା ଯେ ବାତ୍ୟାର ପ୍ରଖରତା ଏତିକି ମାତ୍ରାରେ ରହିବ, 150-175 କିଲୋମିଟର ବେଗରେ ପବନ ବହିବ, ତାହା ମଧ୍ୟ ସତ ହୋଇସାରିଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶାରେ ତା'ର ପ୍ରଭାବ କମୁଛି, କିନ୍ତୁ ପଶ୍ଚିମବଙ୍ଗ ମୁହାଁ ହେଉଛି ଯାହା ଅପଡେଟ୍ ଆମ ପାଖରେ ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମର ପ୍ରତିନିଧିମାନେ ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି, ତାଜା ସୂଚନା ଦେଉଛନ୍ତି କେଉଁଭଳି ଭାବରେ ସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଉଦ୍ଧାର କାର୍ଯ୍ୟକୁ ହେଉ ନେଇ ହେଉ ବା ବିଦ୍ୟୁତ୍ ସଂଯୋଗ ଯେଭଳି ଭାବରେ ବିଚ୍ଛିନ୍ନ ହୋଇଛି ତାକୁ ନେଇ ହେଉ, ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ସେ ବିଷୟରେ ହେଉ, ସମସ୍ତେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ତଥାପି କେଉଁଠି ନା କେଉଁଠି ବର୍ତ୍ତମାନ ଭୟର ବାତାବରଣ ରହିଛି, କାହିଁକି ନା ବର୍ତ୍ତମାନ ବି ବାତ୍ୟା ଫୋନିର ପ୍ରଭାବ ଜାରି ରହିଛି। ଭୁବନେଶ୍ୱର କଟକରୁ ବର୍ତ୍ତମାନ ପାରାଦ୍ୱୀପରୁ ବର୍ତ୍ତମାନ ତାହାର ପ୍ରଭାବ ଧୀରେ ଧୀରେ କମିବା ପରେ ବର୍ତ୍ତମାନ ବାଲେଶ୍ୱର ଭଦ୍ରକ ମୁହାଁ ହୋଇଛି। ବାଲେଶ୍ୱରରେ ମଧ୍ୟ ଯେଭଳି ଭାବରେ ଚାନ୍ଦବାଲି ହେଉ, ବେଳାଭୂମି ହେଉ, ସେଠାରେ ଜୁଆର ମାଡ଼ିଥାଏ ଏବଂ ସମୁଦ୍ରର ଲହର ଯେଉଁଭଳି ଭାବରେ ରହିଥାଏ ସାଧାରଣ ମାତ୍ରାରେ, ଆଜି ତାହା 1 କିଲୋମିଟର ଉଚ୍ଚତାରେ ରହିଛି, 1 ଫୁଟ ଉଚ୍ଚତାରେ ରହିଛି, ଏବଂ ତାକୁ ନେଇ ମଧ୍ୟ ଭୟଭୀତ ରହିଛନ୍ତି ସେଠାକାର ଲୋକେ। କିନ୍ତୁ ଯଦି ଦେଖିବା ଲଗାତାର ଭାବରେ ଆମର ସବୁ ଅଞ୍ଚଳରୁ ସବୁ ଜିଲ୍ଲାରୁ ବର୍ତ୍ତମାନ ଟିଟ୍ବିଟ୍ ଅପଡେଟ୍ ଦେଉଛନ୍ତି ପ୍ରତିନିଧିମାନେ, ଯେଉଁଭଳି ଭାବରେ ରହିଥିଲା 10 ନମ୍ବର ବିପଦ ସଂକେତ ସବୁ ଦିଆଯାଇଛି ସମୁଦ୍ର କୂଳଗୁଡ଼ିକରେ, ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ହେଉ କି ସାଧାରଣ ଲୋକମାନଙ୍କୁ ହେଉ କୁହାଯାଇଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ରହିଛି, ବର୍ତ୍ତମାନ ବି ଲଗଭଗ 140 କିଲୋମିଟରରୁ 150 କିଲୋମିଟର ବେଗରେ ବର୍ତ୍ତମାନ ବି ପବନ ବହୁଛି, ଏହାର ପ୍ରଭାବ ଧୀରେ ଧୀରେ ରାତି ସୁଦ୍ଧା କମିବ ବୋଲି ଯାହା ସୂଚନା ରହିଛି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। କିନ୍ତୁ ଯେଉଁଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସମସ୍ତ ପ୍ରକାର ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଛି, ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ମଧ୍ୟ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ତାଙ୍କର ସମସ୍ତ ଅପଡେଟ୍ ଦେବାର ଯେଉଁଭଳି ଭାବରେ ବୁଲେଟିନ୍ ସେମାନେ ଜାରି କରିଥାନ୍ତି ପ୍ରତିଟି ପାଣିପାଗ ସୂଚନା ବିଷୟରେ, ତାହା ସଠିକ୍ ଭାବରେ ଦେଇପାରୁନାହାନ୍ତି। କିନ୍ତୁ ଯାହା କିଛି ସମୟ ପୂର୍ବର ଅପଡେଟ୍ ତାଙ୍କ ପାଖରେ ଥିଲା ଆମ ପାଖରେ, ତାହା ମଧ୍ୟ ରହିଛି ଯେ ବର୍ତ୍ତମାନ ବି 140-150 କିଲୋମିଟର ବେଗରେ ପବନ ବହୁଛି, ଏବଂ ଏହା ଆସନ୍ତାକାଲି ସକାଳ ସୁଦ୍ଧା ଓଡ଼ିଶାରୁ ଲୋପ ପାଇ ନ ଯାଇପାରେ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତା'ର ପ୍ରଭାବ କିଛି ମାତ୍ରାରେ କମିଯିବ। ଯେଉଁଭଳି ଭାବରେ ରହିଛି 1 ମିଟର ଉଚ୍ଚ ଜୁଆର ମଧ୍ୟ ଉଠିବ ଚାନ୍ଦବାଲିରେ ହେଉ ବା ଯେଉଁଭଳି ଭାବରେ ସବୁ ବେଳାଭୂମିଗୁଡ଼ିକରେ ରହିଛି, SRC ମଧ୍ୟ କିଛି ସୂଚନା ଦେଇଛନ୍ତି। SRCଙ୍କର ସୂଚନା ଅନୁଯାୟୀ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି ପୁରୀ ଜିଲ୍ଲାରେ, ଏବଂ ପୁରୀ ଜିଲ୍ଲା ଯଦି ଦେଖିବା ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲଗଭଗ ପାଖାପାଖି ପୁରା ଜିଲ୍ଲା ପ୍ରଭାବିତ ହୋଇଛି ବାତ୍ୟା ଫୋନିକୁ ନେଇ, ବାତ୍ୟା ଫୋନିରେ। ଅନ୍ୟପଟରେ ଭୁବନେଶ୍ୱରରେ ମଧ୍ୟ, ଖୋର୍ଦ୍ଧାରେ ମଧ୍ୟ, କଟକ ଏବଂ କେନ୍ଦ୍ରାପଡ଼ାରେ ବି ଯଦି ଦେଖିବା, ଜଗତସିଂହପୁରରେ ମଧ୍ୟ ଦେଖିବା, ସମ୍ପୂର୍ଣ୍ଣ ଜିଲ୍ଲାରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ପୂର୍ବରୁ ଯେଉଁଭଳି ଭାବରେ ଫାଇଲିନ୍ ହେଉ, ବାତ୍ୟା ହୁଡ଼ହୁଡ଼ ହେଉ, ସେମାନଙ୍କର ତିତ୍ଲି ହେଉ, ସେମାନଙ୍କର ପ୍ରଭାବ ଏତେଟା ଭାବରେ ପଡ଼ିନଥିଲା, ତାକୁ ମଧ୍ୟ ସେହି ବାତ୍ୟାଗୁଡ଼ିକୁ ମଧ୍ୟ ବର୍ତ୍ତମାନ ବାତ୍ୟା ଫୋନି ଟପି ଯାଇଥିବା ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନର ପାଣିପାଗ ଅପଡେଟ୍ ଯାହା ପାଣିପାଗ କାର୍ଯ୍ୟାଳୟ ତରଫରୁ ଆସିପାରୁନାହିଁ, ସରବରାହ ସମସ୍ତ ବିଚ୍ଛିନ୍ନ ରହିଛି, ସେମାନଙ୍କର କାର୍ଯ୍ୟାଳୟ ମଧ୍ୟ ବନ୍ଦ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ମୋବାଇଲ୍ ଟାୱାର ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଟାୱାର ନଥିବାରୁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶାରେ ବିଚ୍ଛିନ୍ନ ହୋଇଯାଇଛି। କାଁ ଭାଁ କେତେକ ଜିଲ୍ଲାକୁ ଛାଡ଼ିଦେଲେ ବର୍ତ୍ତମାନ ବିଶେଷ ଭାବରେ ପ୍ରଭାବିତ ହୋଇଛି ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଏହି ଅଞ୍ଚଳଗୁଡ଼ିକ, ଏହି ଜିଲ୍ଲାଗୁଡ଼ିକ ବିଶେଷ ଭାବରେ କ୍ଷତି ବର୍ତ୍ତମାନ ମଧ୍ୟ ସହିଛନ୍ତି। ଲଗାତାର ଭାବରେ ଆମର ସବୁ ଜିଲ୍ଲାରୁ ଚେଷ୍ଟା କରାଯାଉଛି ପ୍ରତିନିଧି ମାଧ୍ୟମଙ୍କ ଦ୍ୱାରା ଟିଟ୍ବିଟ୍ ଅପଡେଟ୍ ଦେବା ପାଇଁ, ଲୋକମାନଙ୍କୁ ସତର୍କ କରାଇବା ପାଇଁ, ଲୋକମାନଙ୍କୁ ସୂଚନା ଦେବା ପାଇଁ ହେଉଛି ପ୍ରତିନିଧି ମାଧ୍ୟମଙ୍କ ଦ୍ୱାରା ଟିଟ୍ବିଟ୍ ଅପଡେଟ୍ ଦେବା ପାଇଁ, ଲୋକମାନଙ୍କୁ ସତର୍କ କରାଇବା ପାଇଁ, ଲୋକମାନଙ୍କୁ ସୂଚନା ଦେବା ପାଇଁ ବାତ୍ୟା ଫୋନି ସମ୍ପର୍କରେ। ତେବେ ବର୍ତ୍ତମାନ ବି ବର୍ଷା ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ କାଁ ଭାଁ ବର୍ଷା ମଧ୍ୟ ଜାରି ରହିଛି।
ପବନର ବେଗ ମଧ୍ୟ ସବୁଠାରେ ରହିଛି, କେତେବେଳେ ପବନ ହେଉଛି ଅଧିକ ମାତ୍ରାରେ କେଉଁଠାରେ କମି ଯାଉଛି, କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ 140-150 କିଲୋମିଟର ବେଗରେ ପବନ ବହୁଥିବା ଯାହା ସୂଚନା ରହୁଛି। ତେବେ ଏହାକୁ ନେଇ ମଧ୍ୟ ଯେଉଁମାନେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ହେଉ ବା ରାଜ୍ୟ ସରକାରଙ୍କ ତରଫରୁ ହେଉ ସମସ୍ତ ପ୍ରକାର ସୁବିଧା ତ କରାଯାଇଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଶୁଖିଲା ଜାଗାକୁ ଉଚ୍ଚ ସ୍ଥାନକୁ କରାଯାଇଛି। ତଥାପି ସେମାନଙ୍କୁ ସେମାନଙ୍କର ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଗୋଟିଏ ପ୍ରକାର କହିବାକୁ ଗଲେ। ସେମାନଙ୍କୁ ଖାଦ୍ୟପେୟ ହେଉ, ସେମାନଙ୍କ ରହିବା ବ୍ୟବସ୍ଥା ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା ସେମାନଙ୍କର ଅବ୍ୟବସ୍ଥିତ ହୋଇଯାଇଛି, ସେମାନଙ୍କର ଜନଜୀବନ ବର୍ତ୍ତମାନ ଠପ୍ ହୋଇଯାଇଛି କହିବାକୁ ଗଲେ। ତେବେ ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଲାଣି। ଭଦ୍ରକରେ କ'ଣ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ତାଜା ଅପଡେଟ୍ ସିଧାସଳଖ ଜାଣିବା ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ଯେଉଁଭଳି ଭାବରେ ଲଗାତାର ଭାବରେ ଆପଣ ଟିଟ୍ବିଟ୍ ସୂଚନା ଦେଉଛନ୍ତି, ଆଲୋଚନା କରୁଛନ୍ତି, ବର୍ତ୍ତମାନ କ'ଣ ତାଜା ସୂଚନା ରହୁଛି, କେତେ ପ୍ରଭାବ ବର୍ତ୍ତମାନ ସେଠାରେ? ଯୋଗମୟ ଦିନ 2 ବେଳଠୁ ପାଖାପାଖି ଭଦ୍ରକରେ ଜୋରସୋର ବର୍ଷା ଲାଗିଛି। ଯଦି ଦେଖିବା ପବନର ବେଗ ପାଖାପାଖି 70-80 କିଲୋମିଟର ବେଗରେ ପୁରା ଭଦ୍ରକରେ ବୋହୁଛି। ତ ଦିନ ଯେଉଁ 2 ଠାରୁ ବର୍ତ୍ତମାନ ଆସି ରାତି 1 ବଞ୍ଚିଲାଣି, ଦୀର୍ଘ 6 ଘଣ୍ଟା ଧରି ଅନବରତ ବର୍ଷା ହେଉଛି। ଏବଂ ଯଦି ଦେଖିବା ଠିକ୍ ସନ୍ଧ୍ୟା 4 ଠାରୁ 6 ପର୍ଯ୍ୟନ୍ତ ମାନେ ପୁରା ପବନ ଜୋରସୋର ଥିଲା, କିନ୍ତୁ ବର୍ଷା ଦିନ ତମାମ ଲାଗି ରହିଛି। ଯାହାଫଳରେ ଦେଖିବା ଯଦି ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ଉପୁଡ଼ି ପଡ଼ୁଛି ଏବଂ ଲୋକମାନେ ଯାତାୟାତରେ ଅସୁବିଧା ରହୁଛି। ଯଦି ଦେଖିବା ଚାନ୍ଦବାଲି ହେଉ ବାଜପୁର ସମୁଦ୍ରକୂଳିଆ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ବର୍ଷା ଲାଗି ରହିଥିଲା ଏବଂ ମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ଉପୁଡ଼ି ଯାଇଛି, କିଛି ସ୍ଥାନରେ ମଧ୍ୟ କିଛି ଲୋକଙ୍କର ମଧ୍ୟ ଗଛ ମାନେ ଘରର ହାତ ଉଡ଼ି ଯାଇଛି। ତ ଏହାକୁ ଦେଖିବା ମାନେ ପବନ ଜୋରସୋର ବେଗ ଲାଗି ରହିଛି ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ପୁରା ସହରର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ୁଛି 2-6 ଘଣ୍ଟା ଧରି। ଜଗମାୟା, ନିଶ୍ଚିତ ଭାବରେ ଲୋକମାନଙ୍କର ଜନଜୀବନ ନିଶ୍ଚିତ ଭାବରେ ଅବ୍ୟବସ୍ଥିତ ରହିଥିବ ବର୍ତ୍ତମାନ, ଏବଂ ଯେଭଳି ଭାବରେ ଗଛ ପଡ଼ିଯାଇଛି, କେଉଁଠି ଖୁଣ୍ଟ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯାଇଛି, ତାକୁ ନେଇ ମଧ୍ୟ ସମସ୍ତେ ବ୍ୟତିବ୍ୟସ୍ତ ରହିଥିବେ। ତାକୁ ସଜାଡ଼ିବା ପାଇଁ, ତାକୁ ଠିକ୍ କରିବା ପାଇଁ ତ ସେ ତ ସମୟ ଲାଗିବ, କିନ୍ତୁ ଲୋକଙ୍କ ଥଇଥାନ ପାଇଁ ବର୍ତ୍ତମାନ ସେମାନଙ୍କୁ ରାତିର ଖାଦ୍ୟପେୟ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇପାରୁଛି ପ୍ରଶାସନ ତରଫରୁ, ସେ ସମ୍ପର୍କରେ କିଛି ସୂଚନା? ଦେଖନ୍ତୁ ଯୋଗମୟ, ଆମେ ଯେଉଁ ଗତ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହ କଥା କରୁଥିଲୁ, ତେବେ ଜିଲ୍ଲାରେ ପାଖାପାଖି ଯେଉଁ 100 ଯେଉଁ ଅଛି ଯେଉଁ ବାତ୍ରା ଆଶ୍ରୟସ୍ଥଳ ଅଛି ସେ ଜାଗାରେ ମଧ୍ୟ ଲୋକଙ୍କୁ ରଖାଯାଇଛି, କିଛି କିଛି ସ୍କୁଲରେ ମଧ୍ୟ ଲୋକଙ୍କୁ ରଖାଯାଇଛି। ତେବେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ସମସ୍ତ ଲୋକଙ୍କ ପାଖରେ ଖାଦ୍ୟ ନ ପହଞ୍ଚିଲେ ମଧ୍ୟ ମାନେ ପାଖାପାଖି 70% ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିପାରୁଛି ଏବଂ ଜିଲ୍ଲା ପ୍ରଶାସନ ଅନବରତ ଚେଷ୍ଟା ଜାରି ରହିଛି କିପରି ଭାବରେ ସମସ୍ତଙ୍କ ପାଖରେ ଖାଦ୍ୟ ଶୁଖିଲା ଖାଦ୍ୟ ପହଞ୍ଚିପାରିବ ଏବଂ ବର୍ଷା ଦିନରେ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ତାଙ୍କ ପାଖରେ କିପରି ଔଷଧ ପହଞ୍ଚିପାରିବ ସେପରି ମଧ୍ୟ ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି ଏବଂ ଜିଲ୍ଲାର ଯେଉଁ ବ୍ଲକରେ ପଞ୍ଚାୟତରେ ଅଛନ୍ତି ଯିଏ ପିଓ ଅଛନ୍ତି ଏବଂ ବ୍ଲକ ଲେବୁଲ ଅଧିକାରୀ ଅଛନ୍ତି ସମସ୍ତେ ଲାଗି ପଡ଼ୁଛନ୍ତି କିପରି ଭାବରେ ସମସ୍ତଙ୍କୁ ସବୁ ସୁବିଧା ସୁଯୋଗ ହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି। ଏବଂ ଯଦି ଦେଖିବା ଆମେ କିଶମପୁରରୁ ମାନେ ବାଦଲପୁର ହେଉ ଚାନ୍ଦବାଲି ହେଉ କିମ୍ବା ଭଣ୍ଡାରୀପୁର ଧାମନଗର ସବୁ ଜାଗାକୁ ଚୁଡ଼ା ଯାଇଛି ଏବଂ ଚୁଡ଼ା ବିସ୍କୁଟ ଯାଇଛି ଏବଂ ରାତି ପାଇଁ ମଧ୍ୟ ମହମବତୀ ଯାଇଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରତିଷ୍ଠିତ ଆଇଛି ଏବଂ ଯଦି କହିବା ସହରର ବଡ଼ ସମସ୍ୟା ହେଉଛି ଯେଉଁ ଡ୍ରେନ୍ର ବ୍ଲକେଜ୍ ପାଇଁ ଦିନ ତମାମ ଜିଲ୍ଲା ପ୍ରଶାସନ ପୁରା ଚେଷ୍ଟା ଜାରି ରହିଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୁରା ଗଛ ପଡ଼ିଯାଇଛି ରୋଡ୍ ବ୍ଲକିଂ ହୋଇଛି ସେ ଜାଗାରେ NDRF ଟିମ୍ ODR ଟିମ୍ ମଧ୍ୟ ଲାଗି ରହିଛନ୍ତି ମାନେ କିପରି ଭାବରେ ଲୋକଙ୍କୁ ଯାତାୟାତ ଅସୁବିଧା ନହେବ ସେ ନେଇ ମଧ୍ୟ ଚେଷ୍ଟା ରଖିଛନ୍ତି। ଜଗମାୟା, ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ତରଫରୁ ତ ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି, ଚେଷ୍ଟା କରାଯାଉଛି। ତେବେ ବର୍ତ୍ତମାନ ପବନର ବେଗ କିଛି ସେଭଳି କିଛି ସ୍ପଷ୍ଟ ଜଣାପଡ଼ୁଛି କି ସେଠାରେ କେତେ କ'ଣ ରହୁଛି, ଏବଂ ଯେଭଳି ଭାବରେ ଲଗାତାର ଭାବରେ ବର୍ଷା ତ ଜାରି ରହିଛି କେଉଁଠି ନା କେଉଁଠି, ବର୍ତ୍ତମାନ ପବନର ବେଗ କିଛି କହିହେଉଛି ସେଭଳି କିଛି ଭଙ୍ଗାରୁଜାର ସୂଚନା ଯେଭଳି ଭାବରେ ଦେଉଥିଲେ, କେତେ ବେଗ ରହିଛି? ଦେଖନ୍ତୁ ଯୋଗମାୟ, ନିହାତି ଯଦି ଦେଖିବା ପବନର ବେଗ ଯାହା ଥିଲା ସେୟା ରହିଛି, କିନ୍ତୁ ଯଦି ଦେଖିବା ରାତି ଯେତେ ବଢ଼ୁଛି ଲୋକମାନଙ୍କ ମଧ୍ୟରେ ଛନକା ଏତେ ବଢ଼ୁଛି, କାହିଁକିନା ଗୋଟେ ପଟରେ ପବନର ବେଗ, ଗୋଟେ ହେଉଛି ଅନବରତ ବର୍ଷା ଲୋକମାନଙ୍କ ମଧ୍ୟରେ ପୁରା ଛନକା ଭର୍ତ୍ତି କରୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଯେତେ କହିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ପୁରା ସେମାନେ ଛନକା ଭରି ରହିଛି, ଡର ବି ଲାଗି ରହୁଛି, କାହିଁକିନା ମାନେ ପବନ ଥମିବାକୁ ନା ଧରୁନି, ଅନ୍ୟପଟେ ମଧ୍ୟ ବର୍ଷା ବନ୍ଦ ହେବାକୁ ନା ଧରୁନି। ତ ଏହା ବି ଦେଖିବା ଲୋକମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପୁରା ଭୟର ବାତାବରଣ ଖେଳିଯାଇଛି ଏବଂ ଯଦି ଦେଖିବା ମାନେ ବିଭିନ୍ନ ସ୍ଥାନରେ ପୁରା ଅନ୍ଧକାର ହେଉଛି, ସହରର ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ ହୋଇଛି, ଯଦି ଦେଖିବା ମାନେ ଯେଉଁ ଟେଲିଫୋନ୍ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଠପ ହୋଇଛି, ଏହାକୁ ଲକ୍ଷ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ତା'ର ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଛି। ଦେଖୁଛେ ସହର ଏକରକମ ପୁରା ଅନ୍ଧକାର ହୋଇ ଉଠୁଛି। ଜଗମାୟା, ନିଶ୍ଚିତ ଭାବରେ ସହରର
ସମସ୍ତ ରୂପ ବର୍ତ୍ତମାନ ଅନ୍ଧକାର ହୋଇଯାଇଥିବ ନିହାତି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି ତେବେ ଯେଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ ବା ଉଦ୍ଧାରକାରୀ ଟିମ୍ ହୁଅନ୍ତୁ ସେମାନେ ସମସ୍ତେ ଲାଗିଥାନ୍ତି ଗଛ କାଟିବାରେ ହେଉ ବା ବିଦ୍ୟୁତ୍ ଖୁଣ୍ଟ ସଜାଡ଼ିବାରେ ହେଉ ସେଭଳି କିଛି ବର୍ତ୍ତମାନ ତତ୍ପରତା ସେଭଳି କିଛି ପ୍ରକାଶ ପାଇଛି ସେଠାରେ ଦେଖନ୍ତୁ ସବୁଆଡ଼େ ଏନ୍ଡିଆର୍ଏଫ୍ ଯେଉଁ ଭଦ୍ରକକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆସିଥିଲା ସେମାନେ ବାଦକୁ ଯାଇଥିଲେ ଧାମରା ଯାଇଥିଲେ ଏବଂ ଦୁଇଟି ଓଡ଼ିଆର୍ଏଫ୍ ଟିମ୍ ଆସିଲା ଯାହାକି ଚାନ୍ଦବାଲି ଯାଇଥିଲା ଭଣ୍ଡାରକୁ ଯାଇଥିଲା ଯଦି ଦେଖିବା ତେବେ ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଆର୍ଏଫ୍ ଟିମ୍ ସେମାନଙ୍କ କାମ ଜାରି ରଖିଛନ୍ତି ଯଦି ଦେଖିବା ଧାମନଗର ବିଭିନ୍ନ ଅଞ୍ଚଳରେ ପୁରା ଗଛ ପଡ଼ି ରାସ୍ତା ବ୍ଲକ୍ ହୋଇଥିଲା ସେମାନେ ମଧ୍ୟ ଗଛ କାଟିକି ସେମାନେ ରାସ୍ତାକୁ ପରିଷ୍କାର କରିଥିଲେ ଏବଂ ଯଦି ଦେଖିବା ଭଣ୍ଡାରକୁ ବ୍ଲକ୍ର ତୋରଙ୍ଗା ପଞ୍ଚାୟତରେ ମଧ୍ୟ ପୁରା ଗଛ ପଡ଼ି ଗୋଟେ 108 ଗାଡ଼ି ପାଖାପାଖି 2 ଘଣ୍ଟା ବ୍ଲକ୍ ହୋଇଯାଇଥିଲା ତାକୁ ମଧ୍ୟ ଓଡ଼ିଆର୍ଏଫ୍ ଟିମ୍ ମାନେ କାହିଁକି ଗଛ କାଟିଥିଲେ ଏବଂ ଯଦି ଦେଖିବା ବାସଦେବପୁର ଅଞ୍ଚଳ ହେଉ ଧାମରା ଅଞ୍ଚଳ ହେଉ ଚାନ୍ଦବେଲ ଅଞ୍ଚଳ ଯେଉଁ ଜାଗାରେ ପୁରା ରୋଡ଼ ବ୍ଲକେଜ୍ ଥିଲା ସେ ଜାଗାରେ ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଆର୍ଏଫ୍ ଟିମ୍ ନିଜର କାମକୁ ସୁଚାରୁ ତୁଲୁଛନ୍ତି ଆଉ ଟିକେ ପୁରା ଅଗ୍ନିଶମ ବିଭାଗ ଗତକାଲି ଯେପରି ତାଙ୍କ ବିଭୂତି ରଖିଥିଲେ ଭଦ୍ରକର 9 ଅଗ୍ନିଶମ ବିଭାଗରେ 153 ଜଣ କର୍ମଚାରୀ ନିଜର କାର୍ଯ୍ୟ ଲାଗି ରହିଛନ୍ତି ଯେପରି ଆଗରେ 0 କାଜୁଆଲିଟି ହେବ ସେନେ ସେମାନେ ଚେଷ୍ଟା ଚାଲି ରଖିଛନ୍ତି ଏବଂ ଯେଉଁ ଜାଗାରେ ଯାତାୟାତ ଅସୁବିଧା ହେଉ କିମ୍ବା ଲୋକମାନେ ଅସୁବିଧା ହୁଅନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନେ ତାଙ୍କ ନିଜର ଚେଷ୍ଟା ରଖିଛନ୍ତି କିନ୍ତୁ ଏହାକୁ ଯେପରି ସୂଚାରୁ ତୁଳି ହେବ ଏବଂ ଯେପରି ଭାବରେ ଜିଲ୍ଲାରେ 0 କାଜୁଆଲିଟି ଯେଭଳି ଭାବରେ ଶୁଣୁଥିଲେ ପ୍ରତିନିଧି ଥିଲେ ଆମର ପାର୍ଥସାରଥୀ ନାୟକ ଏବଂ ସିଧାସଳଖ ସୂଚନା ଦେଉଥିଲେ ଭଦ୍ରକରୁ ଏବଂ ଯେଭଳି ଭାବରେ ତାଙ୍କର ଟିଟ୍ବିଟ୍ ସୂଚନା ଆମ ପାଖରେ ରହୁଛି ଯେ ବର୍ତ୍ତମାନ ବି ବର୍ଷା ଜାରି ରହିଛି ପବନର ବେଗ ଟିକେ କିଛି ମାତ୍ରାରେ ବର୍ତ୍ତମାନ କମ୍ ରହିଛି ପବନର ବେଗ କିନ୍ତୁ ସେହିଭଳି ଭାବରେ ସ୍ଥିତି ରହିଛି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ଘରର ଛାତ ଉଜୁଡ଼ି ପଡ଼ିଛି କେଉଁଠି ବିଦ୍ୟୁତ୍ ତ ସରବରାହ ନାହିଁ ମୋବାଇଲ୍ ନେଟୱାର୍କ ମଧ୍ୟ ନାହିଁ ମୋବାଇଲ୍ ଯୋଗେ କୌଣସି ପ୍ରକାର ଯୋଗାଯୋଗ କରାଯାଇପାରୁନାହିଁ ଏବଂ ଲୋକଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ଭାବରେ ପ୍ରୟାସ ଜାରି ରଖାଯାଇଥିଲା ତାହା ବର୍ତ୍ତମାନ ବି ଜାରି ରହିଛି ଲୋକଙ୍କୁ ରାତି ପାଇଁ ଆଶ୍ରୟସ୍ଥଳୀ ଦିଆଯାଇଛି ଖାଇବା ପାଇଁ ସେମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି କିନ୍ତୁ ଲୋକଙ୍କର ଯେଉଁ ନିଜ ବାସସ୍ଥଳୀ ନିଜ ଘର ଡିହ ମାଟି ଛାଡ଼ି ସେମାନେ ଯେଉଁ ଆସି ଆଶ୍ରୟସ୍ଥଳୀରେ ରହିଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ କିନ୍ତୁ ସେହି ଭିଟାମାଟିକୁ ଚାହିଁ ସେମାନେ ମଧ୍ୟ ଅନେଇ ବସିଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ବି ଅଛନ୍ତି ବର୍ଷାର ମାତ୍ରା କମିଯାଇଥିଲେ ମଧ୍ୟ ବର୍ତ୍ତମାନ ବି ପବନର ବେଗ କିଛି ମାତ୍ରାରେ ରହିଛି ଯାହା ସୂଚନା ଦେଉଥିଲେ ପ୍ରତିନିଧି ପାର୍ଥ ସାରଥୀ ଭଦ୍ରକ ସିଧାସଳଖ ସୂଚନା ଶୁଣୁଥିଲେ ନ୍ୟୁଜରୁମ୍ରୁ ଅଧିକ ତାଜା ଅପଡେଟ୍ କ'ଣ ରହିଛି ଶାନ୍ତିସ୍ୱରୂପ ଯେଉଁଭଳି ଭାବରେ ବାତ୍ୟାର ପ୍ରକୋପ ତ ଓଡ଼ିଶାରେ ନିଶ୍ଚିତ ଭାବରେ ଲଗାତାର ଭାବରେ ଜାରି ରହିଛି ଏବଂ କ୍ଷୟକ୍ଷତି ଅନେକ ମାତ୍ରାରେ ହୋଇସାରିଛି ପୁରୀ ଜିଲ୍ଲା ଖୋର୍ଦ୍ଧା ଜଗତସିଂହପୁର ଅଞ୍ଚଳରେ ବର୍ତ୍ତମାନ ସେଠାରେ କିଭଳି ପରିସ୍ଥିତି ରହିଛି ସେଠାରେ ଏହି ବାତ୍ୟା ଫୋନିର ପ୍ରଭାବ କିଛି ସେଭଳି ରହିଛି କି ତେବେ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହିତ ସିଧାସଳଖ ଅଛନ୍ତି ଶାନ୍ତି ସ୍ୱରୂପ ଅଛନ୍ତି ଶାନ୍ତି ଯେଭଳି ଭାବରେ ବର୍ଷା ବାତ୍ୟା ଫୋନିର ପ୍ରଭାବ ରହିଥିଲା ଲଗାତାର ଭାବରେ ଓଡ଼ିଶାରେ ସେଠାରେ କ'ଣ କେମିତି ଦେଖୁଛନ୍ତି ପରିସ୍ଥିତି ତାର କିଛି ପ୍ରଭାବ ସେଭଳି କିଛି ପବନର ବେଗ ସେଭଳି କିଛି ବର୍ଷାର ପ୍ରଭାବ ସେଠାରେ ଦେଖିବାକୁ ମିଳୁଛି କି ଯୋଗାଯୋଗ ହୋଇପାରୁନାହିଁ ଯେଭଳି ଭାବରେ ଯୋଗାଯୋଗ ପାଇଁ ସବୁଠି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ସମସ୍ତେ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ ତାଙ୍କଠାରୁ ଅଧିକ ଅପଡେଟ୍ ଆଣିବା ପାଇଁ ବାତ୍ୟା ଫୋନିର ସମ୍ପର୍କିତ ଅପଡେଟ୍ ତେବେ ଯାହା ଆମ ପାଖରେ ସୂଚନା ରହିଛି କି ବର୍ତ୍ତମାନ 140-150 କିଲୋମିଟର ବେଗରେ ପବନ ବହୁଛି କିନ୍ତୁ କିଛି ମାତ୍ରାରେ ସକାଳ ଅପେକ୍ଷା ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା କିଛି ମାତ୍ରାରେ ତା'ର ବେଗ କମାଇ ଦେଇଛି ପବନ ଏବଂ କିଛି ମାତ୍ରାରେ ବର୍ଷା ମଧ୍ୟ କମିଯାଇଛି କିନ୍ତୁ ତାହା ଭୁବନେଶ୍ୱର ଖୋର୍ଦ୍ଧା କଟକ ପୁରୀରୁ ଯାଇ ବର୍ତ୍ତମାନ ବାଲେଶ୍ୱର ଏବଂ ଭଦ୍ରକ ମୁହାଁ ହୋଇଛି ଯେଉଁଠାରେ କି ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଆତଙ୍କିତ ଅବସ୍ଥାରେ ଅଛନ୍ତି କିନ୍ତୁ ଲୋକଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଅନ୍ୟପଟରେ ଯଦି ଦେଖିବା ଅନେକ ପ୍ରକାର କ୍ଷୟକ୍ଷତି ହୋଇଛି ପୁରୀ ଖୋର୍ଦ୍ଧା ଗଜପତି ଗଞ୍ଜାମ ଭୁବନେଶ୍ୱରରେ
ସେହିପରି ଜଗତସିଂହପୁରରେ ମଧ୍ୟ ଅନେକ ପ୍ରକାର କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ ସଠିକ୍ ଭାବରେ କୁହାଯାଇ ନପାରେ ବର୍ତ୍ତମାନ, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ତାକୁ ସଜାଡ଼ିବା ପାଇଁ, ତାକୁ ପୁଣି ଥରେ ମୂଳ ସ୍ଥାନକୁ ଆଣିବା ପାଇଁ ନିଶ୍ଚିତ ଭାବରେ ବିଳମ୍ବ ହେବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶାନ୍ତି ସ୍ୱରୂପ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଜାଣିବା କ'ଣ ରହିଛି ତାଙ୍କ ପାଖରେ ଅପଡେଟ୍। ଶାନ୍ତି ସ୍ୱରୂପ, ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରଭାବ ରହୁଛି, ଓଡ଼ିଶାରେ ପ୍ରଭାବ କ'ଣ, ଓଡ଼ିଶାରେ ବର୍ତ୍ତମାନ ତାର କାୟା ବିସ୍ତାର କରିସାରିଲାଣି ବାତ୍ୟା ଫୋନି, ବର୍ତ୍ତମାନ ସେଠାରେ କିଭଳି କ'ଣ ପ୍ରଭାବ ଏହାର ଦେଖୁଛନ୍ତି? ହଁ ଯୋଗମାୟା, ଦେଖନ୍ତୁ ଆମେ ଲଗାତାର 30 ଘଣ୍ଟା ଧରି, 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କୁ ବାତ୍ୟା ଫନିର ଲାଇଭ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମର ରିପୋର୍ଟରମାନେ ରହିଛନ୍ତି, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ସବୁ ଜିଲ୍ଲାରୁ ଯେଉଁ ଜିଲ୍ଲାଗୁଡ଼ିକ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟରେ ଥିଲା, ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ଆଲର୍ଟରେ ଥିଲା, ୟେଲୋ ଆଲର୍ଟରେ ଥିଲା, ସବୁ ଜିଲ୍ଲାରେ ଆମ ପ୍ରତିନିଧିମାନେ ରହିଛନ୍ତି। ପାଖାପାଖି 30 ଘଣ୍ଟା ଧରି ନିରବଚ୍ଛିନ୍ନ ଭାବରେ ରାତି ସାରା ନ ଶୋଇକି କଣ୍ଟିନ୍ୟୁଅସ୍ଲି ଆମେ ଲାଇଭ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଉ ସକାଳ ଛଅଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଘଣ୍ଟାରୁ 15 ଘଣ୍ଟାରୁ ଅଧିକ ସମୟ ଧରି ବାତ୍ୟା ଫୋନି ତା'ର କରାଳ ରୂପ ଦେଖାଇ ସାରିଛି ଓଡ଼ିଶାର ଲୋକମାନଙ୍କୁ। ଓଡ଼ିଶାର କୋଷ୍ଟାଲ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ପାଖାପାଖି 14ଟି ଜିଲ୍ଲାରେ ତା'ର ପ୍ରଭାବ ପକାଇ ସାରିଛି। ଆଉ ବିଗତ ତିନି ଦିନ ଧରି ରାଜ୍ୟ ସରକାର ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ପାଖାପାଖି 48ଟି ଓଡ୍ରାଫ୍ ଟିମ୍ ଏବଂ NDRFର ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ରାଜ୍ୟ ସରକାର ପାଖାପାଖି 11,50,000 ପାଖାପାଖି 12 ଲକ୍ଷ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ଇଭାକୁଏଟ୍ କରିଛନ୍ତି, ତାଙ୍କୁ ଥଇଥାନ କରାଇଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ଜାଗାରେ, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଯେଉଁ ଆମର ଯେଉଁ ବସ୍ତି ଥିଲା, ବସ୍ତି, ଗାଁ ଗଣ୍ଡା ଯାହା ବି ଥିଲା, ସବୁ ଲୋକମାନଙ୍କୁ ପୋଛିପୋଛି ଆମର ଯିଏ ରିପୋର୍ଟର ଆମର ପ୍ରତିନିଧି, ଯେଉଁ କେନ୍ଦ୍ର ଜଗତସିଂହପୁରରେ ପ୍ରତିନିଧି କହୁଥିଲେ ଯେ ଯେଉଁ ଘରେ ତାଲା ପଡ଼ିଥିଲା ସେଗୁଡ଼ିକ ଛାଡ଼ିକି ଯେଉଁ ଘରେ ତାଲା ପଡ଼ିନଥିଲା, ଅଫିସରମାନେ ଇଭିନ୍ ଜିଲ୍ଲାପାଳ ବି ଯାଇ ଗୋଟି ଗୋଟି ଘର ଚେକ୍ କରିକି ଲୋକମାନଙ୍କୁ ଯିଏ ବି ଥିଲେ ତାଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲେ। ଆଉ ବର୍ତ୍ତମାନ ବାତ୍ୟା ଏକ ପ୍ରକାର ତା'ର କରାଳ ରୂପ ଦେଖାଇ ସାରିଛି। ଯାହା କ୍ଷୟକ୍ଷତି ହେବା କଥା, ଯେତିକି 14ଟି ଜିଲ୍ଲାରେ ଯାହା କ୍ଷୟକ୍ଷତି ହେବା କଥା ହୋଇସାରିଛି, ଯେତିକି ଧନଜୀବନ ନଷ୍ଟକୁ ବହୁ ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିଛି ରାଜ୍ୟ ସରକାରଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ। କେବଳ ତିନି ଜଣଙ୍କର ଏଥିରେ ପ୍ରାଣହାନି ଘଟିଛି, ବାକି ଅନ୍ୟ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଖାପାଖି କହିବାକୁ ଗଲେ ପୁରୀ ଏବଂ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହୋଇଛି, ବିଶେଷ ଭାବରେ ନଡ଼ିଆ ଗଛ, କଦଳୀ ଚାଷ ବିଶେଷ ଭାବରେ ପ୍ରଭାବିତ। ଯେଉଁଭଳି ଭାବରେ ପୂର୍ବରୁ ଫାଇଲିନ୍ ହେଉ ବା ହୁଡ୍ହୁଡ୍ ହେଉ, ତିତ୍ଲି ହେଉ, ତାର ଆକଳନ କରିବା ଆଉ ବାତ୍ୟା ଫୋନି ବର୍ତ୍ତମାନ କରିବା, ଯେଉଁ ଗୋଟିଏ ଦିନରେ ଯେଉଁ କିଛି ଘଣ୍ଟାରେ ଏଭଳି କରାଳ ରୂପ ତାର ଫୋନି ବାତ୍ୟା ଫୋନି ଦେଖାଇଛି, ଏହାକୁ ନେଇ କେତେ ଚ୍ୟାଲେଞ୍ଜିଂ ରହିବ ରାଜ୍ୟ ସରକାରଙ୍କ ପାଇଁ ବା ଜିଲ୍ଲା ପ୍ରଶାସନ ପାଇଁ? ନିଶ୍ଚିତ ଭାବରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ ଅଧିକ ଜିଲ୍ଲାଗୁଡ଼ିକରେ ମଧ୍ୟ କ୍ଷୟକ୍ଷତି ହୋଇଛି। ଦେଖନ୍ତୁ ଯୋଗମାୟା, ବିଗତ 3 ବର୍ଷ ଭିତରେ ଆମେ ଯେଉଁ ଦେଖିଲେ, ଫାଇଲିନ୍ ଦେଖିଲେ, ହୁଡ଼ୁହୁଡ଼ ଦେଖିଲେ, ତିତିଲି ଦେଖିଲେ, ଯେତିକି ବାତ୍ୟା, 3ଟି ବାତ୍ୟାରେ ଯେତିକି କ୍ଷୟକ୍ଷତି ହୋଇଥିଲା ତା'ଠୁ ୟାର ରୂପ ଅତି ଭୟଙ୍କର ଥିଲା, ଅଧିକ ଭୟଙ୍କର ଥିଲା। ଯଦିଓ ସୁପର ସାଇକ୍ଲୋନ୍ ସହିତ 1999 ମହାବାତ୍ୟା ସହିତ ଏହାକୁ ତୁଳନା କରାଯାଇ ନପାରେ, କିନ୍ତୁ ବର୍ତ୍ତମାନର 2-3 ବର୍ଷ ଭିତରେ ଯେତିକି ଆମର ମହାବାତ୍ୟା ହୋଇଛି, ଯେତିକି ବାତ୍ୟା ହୋଇଛି, ତା'ଠାରୁ ଯଥେଷ୍ଟ ଅଧିକା ପରିମାଣର କ୍ଷୟକ୍ଷତି ହୋଇଛି, ଯଥେଷ୍ଟ ଅଧିକା ପରିମାଣରେ ୟାର କରାଳ ରୂପ ଥିଲା, ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ଆମର ଯେହେତୁ ପ୍ରିପେୟାର୍ଡନେସ୍ ରାଜ୍ୟ ସରକାରଙ୍କର ବହୁତ ଅଧିକ ଥିଲା, ଆଉ ଲୋକମାନଙ୍କୁ ସଫଳତାର ସହିତ ଇଭାକୁଏଟ୍ କରାଯାଇପାରିଥିଲା, ପାଖାପାଖି 12 ଲକ୍ଷ ଲୋକଙ୍କୁ ସଫଳତାର ସହିତ ଇଭାକୁଏଟ୍ କରାଯାଇପାରିଥିଲା, ତେଣୁକରି ଆମେ ଧନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇନି।
किंतु वर्तमान आपण जो कथा पचारे जे वर्तमान राज्य सरकार चैलेंज कौन वर्तमान जो क्षय क्षति होती गच्छ भांगिकी जो रास्ता अवरोध होती वर्तमान रास्ता सफा करी विभिन्न जगह सफा करी रास्ता को सफा करवा जातायात को पुणी ठीक करवा एवं विभिन्न स्थान रे घर भांगी लोक मान रिलीफ दबा तांकर क्षय क्षति को आकलन करी सठिक भाव में रिलीफ प्रदान करवा यह सब राज्य सरकार निश्चित भाव में एक बड़ चैलेंज हम आमती आप देखुले जे विभिन्न स्थान रे आगामी दी तीन दिन पर्यंत करेन्ट रहा कारण बहुत जगह इलेक्ट्रिक खुंट उपुड़ी पड़ी गच्छ पड़ा जो इलेक्ट्रिक विद्युत जोगाजोग बाधाप्राप्त नजर पकड़ शांति स्वरूप कि बर्तमान समय होती बुलेटिन नहीं जाए एक छोट विरती विरती।